ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ଯ୍ୟନ ଖାନଙ୍କୁ ମିଳିବ କି ବିଲ୍? ତଳ କୋର୍ଟରେ ବାରମ୍ବାର ନିରାଶ ପରେ ବମ୍ବେ ହାଇକୋର୍ଟଙ୍କ ଉପରେ ଏବେ ଭରସା। ଗତକାଲି ହାଇକୋର୍ଟରେ ଜାମିନ ଆବେଦନ ନେଇ ଶୁଣାଣି ହୋଇଥିଲା। ଲମ୍ବା ସମୟ ଧରି ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିଥିଲେ କୋର୍ଟ, ତେବେ ଶୁଣାଣି ଅସମାପ୍ତ ରହିଥିଲା। ଆଜି 2:30ରେ ପୁଣି ଥରେ ଆର୍ଯ୍ୟନଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ଜୁନିୟର କିଙ୍ଗ୍ ଖାନଙ୍କ ପାଇଁ କୋର୍ଟରେ ଯୁକ୍ତି ବାଢ଼ିଥିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ସେ କହିଥିଲେ ଯେ ଆଉ ଜଣେ ଜୋତାରେ କିଛି ନେଲେ ଆର୍ଯ୍ୟନଙ୍କୁ କିଭଳି ଦୋଷ ଦେଇ ହେବ। ଆର୍ଯ୍ୟନ ଖାନ୍ ଡ୍ରଗ୍ସ ଖାଇଥିବା, ଧରିଥିବା, କିଣିଥିବା କିମ୍ବା ବିକିଥିବା ନେଇ ଅଭିଯୋଗ ନାହିଁ। 2018, 2019 ଏବଂ 2020 ହ୍ୱାଟ୍ସଆପ୍ ଚାଟ୍ କ୍ରୁଜ୍ କେସ୍ ସହିତ ଲିଙ୍କ୍ ନୁହେଁ ବା ଜଡ଼ିତ ନୁହେଁ। ପଞ୍ଚନାମାରେ କୌଣସି ମୋବାଇଲ୍ ଜବତ କଥା ନାହିଁ। ଏନ୍ସିବି ଅଧିକାରୀଙ୍କୁ ନେଇ ବିବାଦ ମିଡ଼ିଆରେ ଚର୍ଚ୍ଚା ହେଉଛି। ଏହି କେସ୍ ସହିତ ସେହି ବିବାଦର କୌଣସି ସମ୍ପର୍କ ନାହିଁ। ଏହି କେସ୍ରେ ଆର୍ଯ୍ୟନଙ୍କୁ ଜାମିନ ମିଳିବା କଥା ବୋଲି ରୋହତଗୀ ଯୁକ୍ତି ବାଢ଼ିଥିଲେ। ଗତ 20 ତାରିଖରେ ମୁମ୍ବାଇ ସ୍ପେଶାଲ NDPS କୋର୍ଟ ଆର୍ଯ୍ୟନଙ୍କ ଜାମିନ ଆବେଦନ ଖାରଜ କରିଦେଇଥିଲେ। ଏବେ ସେ ମୁମ୍ବାଇ ଆର୍ଥର୍ ରୋଡ୍ ଜେଲ୍ରେ ଅଛନ୍ତି। ଗତ 2 ତାରିଖରେ ଗିରଫ ହୋଇଥିଲେ ଜୁନିୟର କିଙ୍ଗ୍ ଖାନ୍। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋର୍‌ରେ ଉପଲବ୍ଧ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ମୁକୁଲ ରୋହତଗୀଙ୍କ ଗତକାଲିର ତମାମ ଯୁକ୍ତି କୋର୍ଟକୁ ସନ୍ତୁଷ୍ଟ କରିପାରେ ଏବଂ ଆଜି ଆର୍ଯ୍ୟନ ଖାନ୍ଙ୍କୁ ବେଲ୍ ମିଳିବାର ସମ୍ଭାବନା ଅଛି? ଗତକାଲି ଯୋଉ ଆର୍ଗ୍ୟୁମେଣ୍ଟ କୋର୍ଟରେ ଆର୍ଯ୍ୟନ ଖାନ୍ଙ୍କ ପକ୍ଷରୁ ଦର୍ଶାଯାଇଥିଲା, ସେ 5ଟି ଆର୍ଗ୍ୟୁମେଣ୍ଟ ହଉଛି କନସସ୍ ପୋଜିସନ ଅଫ୍ ସବଷ୍ଟାନ୍ସ, ସେଇଟା ଆର୍ଯ୍ୟନଙ୍କ ପାଖରେ ନଥିଲା। କାରଣ ସେ କିଭଳି ଭାବରେ ଜାଣିବେ ଯେ ତାଙ୍କ ସହିତ ଯୋଉ ମର୍ଚାଣ୍ଟ ଆସୁଥିଲେ ସେ ତାଙ୍କର ପାଦ ତଳେ ସୁଜ୍ରେ ରଖିଥିଲେ ଯୋଉ ଡ୍ରଗ୍ସକୁ। ଦ୍ୱିତୀୟ ହଉଛି ସେ ସେକ୍ସନ 29 ଯୋଉ NDPS ଆକ୍ଟ ର କନ୍ସ୍ପିରେସି ଆଙ୍ଗେଲ ବୋଲି କୁହାଯାଉଛି, ସେଇଟା ଆଫ୍ଟର ଥଟ୍। ଥାର୍ଡ କଥା ଯୋଉଟା କୁହାଯାଇଥିଲା ଯେହେତୁ ତାଙ୍କ ପାଖରୁ କିଛି ସିଜର ହେଇନି, ତାଙ୍କ ପୋଜିସନରେ କିଛି ଜିନିଷ ନଥିଲା, ସେ କେବଳ କନଜମ୍ପସନ୍ କରୁଥିଲେ ଏବଂ NDPS ଆକ୍ଟର ଲେଜିସ୍ଲେଟିଭ ଇଣ୍ଟେଣ୍ଟ ହେଉଛି ରିଫର୍ମେଟରୀ, ତେଣୁ ସେ ଦୃଷ୍ଟିରୁ ତାଙ୍କୁ ବେଲ୍ ଦିଆଯାଉ। ଏବଂ ହ୍ୱାଟ୍ସଆପ୍ ମେସେଜେସ୍ ତାହା କୌଣସି ପ୍ରୁଫ୍ କରୁନି କନ୍ସ୍ପିରେସି ଆଙ୍ଗେଲ, ଏବଂ ତାଙ୍କ ପାଖରୁ ଯେହେତୁ କୌଣସି ଜିନିଷ ରିକଭରି କରାଯାଇନି, କେବଳ କନଜମ୍ପସନ୍ ହେଇଛି, ତେଣୁ ତାଙ୍କୁ ବେଲ୍ ମିଳିବା ଉଚିତ। ଏବେ କଥା ରହୁଛି ଯେ ଯାହା ଜବାବ ଦାଖଲ କରିବା କଥା ତାଙ୍କ ନିଜ ତରଫରୁ କହିସାରିଛନ୍ତି, ଯୁକ୍ତି ରଖିସାରିଛନ୍ତି, ଏବେ NCB କଣ ଯୁକ୍ତି ରଖୁଛି ତାହା ଦେଖିବାକୁ ବାକି ରହିଲା। ତାର କାରଣ ହଉଛି NCB ଇନଭେଷ୍ଟିଗେସନ ଇଜ୍ ଷ୍ଟିଲ୍ ଅଣ୍ଡର ପ୍ରୋଗ୍ରେସ, ଯେହେତୁ ଅନୁସନ୍ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ସେମାନେ ଅଭିଯୋଗ ପତ୍ର ଦାଖଲ କରିନାହାନ୍ତି ଏବଂ FIR ଇଜ୍ ନଟ୍ ଆନ୍ ଏନ୍ସାଇକ୍ଲୋପିଡିଆ ଅଫ୍ ଇନଫର୍ମେସନ, ତେଣୁ ସେ ଦୃଷ୍ଟିରୁ ଅଧିକ କଣ ତଥ୍ୟ ତାଙ୍କ ନିକଟରୁ ରହିଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଜାଣିଛନ୍ତି ଗତକାଲି ରୋହତଗୀ ମଧ୍ୟ ଗୋଟେ କଥା ଯୁକ୍ତି ବାଢ଼ିଥିଲେ ଯେ ଆର୍ଯ୍ୟନଙ୍କ ପାଇଁ ଧାରା 8C, 27 ଏବଂ 20 ବି ଲାଗିଥାନ୍ତା, କିନ୍ତୁ ତାଙ୍କ ବିରୋଧରେ କାହିଁକି 27A ଲଗାଯାଇଛି? ଏହା ଉପରେ NCB ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିବ କି ନାହିଁ ତା ବି ବଡ଼ ପ୍ରଶ୍ନ, ଏବଂ ଏହା କୋର୍ଟକୁ କନଭିନ୍ସ କରିପାରୁଛି କି ନାହିଁ, ସନ୍ତୁଷ୍ଟ କରିପାରୁଛି କି ନାହିଁ ତା ବି ଗୋଟେ ବଡ଼ ପ୍ରଶ୍ନ। ନିଶ୍ଚିତ ଭାବେ କାଲି ଯେତେବେଳେ ଆର୍ଗ୍ୟୁମେଣ୍ଟ ଥିଲା ସେତେବେଳେ ଆର୍ଗ୍ୟୁମେଣ୍ଟ ଥିଲା ସେତେବେଳେ 8C ଏବଂ 20B ଏବଂ 27, ସେଗୁଡିକ ତିନୋଟି ଯାକ ଦଫା ହଉଛି ପର୍ଟେନିଂ ଟୁ କନଜମ୍ପସନ ଏବଂ ସେଥିରେ ପନିସମେଣ୍ଟ ଇମ୍ପ୍ରିଜନମେଣ୍ଟ ଫର 1 ଇୟର ଏବଂ ଏଇ ଆକ୍ଟର ଯୋଉଟା ସେକ୍ସନ ଅଛି ସେଟା ରିଟ୍ରିବ୍ୟୁଟରୀ ନୁହଁ କିନ୍ତୁ ରିଫର୍ମେଟରୀ, ତେଣୁ ଯଦି ତାଙ୍କୁ ମ୍ୟାକ୍ସିମମ୍ କ'ଣ କରାଯିବ, ତାଙ୍କୁ ଗୋଟେ ଡିଆଡିକ୍ସନ୍ ସେଣ୍ଟର କୁ ପଠାଯିବାର ଆବଶ୍ୟକତା ଅଛି, ଆତଙ୍କୁ ଏତେ ଦିନ ଧରି ଜେଲ୍ରେ ରଖିବାର କୌଣସି ଆବଶ୍ୟକତା ନାହିଁ ବୋଲି ଆର୍ଯ୍ୟନଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା।
बिल्कुल सर, धन्यवाद आपको अधिक सूचना बिहू प्रसाद त्रिपाठी वरिष्ठ आईनजीवी आम सहित जोड़ी होते आज समस्त नजर यहाँ पर रही है साढ़े दुईटे केत आर्यन का जमीन आवेदन उपर शुणा करेंगे कोर्ट और प्रकृति में जो जुक्ति जो पक्ष रखी गत काली उभय वकिलों पक्षर ताकू कोर्ट किभली शुणुं किभली संतुष्ट होती कि ना ता भी बर्तमान प्रश्न घेर में अढ़ेटा उपर समस्त अढ़ेटा समय उपर समस्त नजर रहा।